ଧରା ହୋଇଛି ନରହନ୍ତା ଦନ୍ତା। ଢେଙ୍କାନାଳ କପିଳାସ ଚିଡ଼ିଆଖାନାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଛି ନରହନ୍ତା ଦନ୍ତା ହାତୀକୁ। ଆତଙ୍କ ସୃଷ୍ଟି କରିଥିବା ଏହି ହାତୀକୁ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ୍ କରାଯାଇଛି ଆଉ ତାପରେ ଅଚେତ କରାଯାଇଥିଲା। ପରେ ତାକୁ ଏକ ହାଇବା ଗାଡ଼ିରେ କପିଳାସ ଅଣାଯାଇ ସେଠାରେ ଥିବା ହାତୀ ସୁରକ୍ଷା କେନ୍ଦ୍ରରେ ରଖାଯାଇଛି। ହାତୀଟି ବୁଧବାର ଜଗତପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ଆଉ ତା'ର ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ବି ହୋଇଥିଲା। ହାତୀ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ ତାକୁ ଧରିବା ସମ୍ଭବ ହୋଇପାରିନଥିଲା। ହାତୀ ଆକ୍ରମଣ କରି ଦୁଇ ଜଣଙ୍କୁ ଦଳିଦେଇଥିଲା। ତା ସହିତ ଆକ୍ରମଣରେ ତିନି ଜଣ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ବି ଭର୍ତ୍ତି ହୋଇଥିଲେ। ସେପଟେ ହାତୀର ଅବସ୍ଥା ସ୍ଥିର ନଥିବା ବେଳେ ପ୍ରାଣୀ ଚିକିତ୍ସକଙ୍କ ସହାୟତାରେ ତା'ର ଚିକିତ୍ସା ଜାରି ରହିଛି। କପିଳାସର ହାତୀ ଉଦ୍ଧାର କେନ୍ଦ୍ରକୁ ଆସିଛି ନରହନ୍ତା ଦନ୍ତା ହାତୀ। ଏ ହାତୀଟି ବୁଧବାର ଜଗତପୁର ଅଞ୍ଚଳରେ ଉପଦ୍ରବ କରି ଦୁଇ ଜଣଙ୍କୁ ଦଳି ଚକଟି ମାରିଦେଇଥିଲା ଓ ତା ଆକ୍ରମଣରେ ତିନି ଜଣ ଗୁରୁତର ହୋଇଥିଲେ। ହାତୀର ଉତ୍ପାତ ସୀମା ଟପିବା ପରେ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ୍ କରି ତାକୁ ଅଚେତ କରାଯାଇଥିଲା। ନିଷ୍ପତ୍ତି ଅନୁସାରେ ହାତୀଟିକୁ ଗୁରୁବାର ଅପରାହ୍ନରେ ଏକ ହାଇବା ଗାଡ଼ିରେ ଢେଙ୍କାନାଳକୁ ଅଣାଯାଇଛି। କପିଳାସରେ ଥିବା ଚିଡ଼ିଆଖାନା ପରିସରରେ ହାତୀ ଉଦ୍ଧାର କେନ୍ଦ୍ରରେ ଏ ହାତୀ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଅନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମ୍ବିକା, କଟକ ଜଗତପୁର ଅଞ୍ଚଳରେ ଉତ୍ପାତ ମଚାଇଥିବା ହାତୀ ଏବେ କପିଳାସ ଚିଡ଼ିଆଖାନାରେ, ତାକୁ ସୁଧାରିବା ପାଇଁ କ'ଣ ବ୍ୟବସ୍ଥା କରାଯିବ? ଆକ୍ଚୁଆଲି ଏଠି ଯେଉଁ ହାତୀଗୁଡ଼ିକ ଥାଆନ୍ତି, କାରଣ ଏବେ ଏ କେନ୍ଦ୍ରରେ ହାତୀ ସଂଖ୍ୟା 8କୁ ବୃଦ୍ଧି ପାଇଲାଣି, ବିଭିନ୍ନ ଜାଗାରେ ଉତ୍ପାତ କରୁଥିବା ହାତୀମାନଙ୍କୁ ଅଣାଯାଏ ଏଠିକି, ଆଉ ଏଠାରେ ସେମାନଙ୍କୁ ସ୍ୱଭାବ ସେମାନଙ୍କର ଯେଉଁ ଉଗ୍ର ଅଛି ତାକୁ ସୁଧାରିବା ପାଇଁ ବ୍ୟବସ୍ଥା କରାଯାଏ, ତ କେମିତି ହେଉଛି ଆଉ ହାତୀଟି ଏଠାରେ କେମିତି ଅଛି? ଦେଖନ୍ତୁ ସଂଗ୍ରାମ, ଗତକାଲି ଅପରାହ୍ନରେ ହାତୀଟି କୁ ସ୍ୱତନ୍ତ୍ର ଭାବରେ ନନ୍ଦନକାନନ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସହିତ ଏସ୍କର୍ଟ କରି ହାତୀଟି ଆଣି ସେମାନେ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରରେ ଛାଡ଼ିଛନ୍ତି, ଏବଂ ପରେ ପରେ ସାଙ୍ଗେ ସାଙ୍ଗେ ତାର ଡାକ୍ତରୀ ଚିକିତ୍ସା ମଧ୍ୟ କରାଯାଇଛି। ତେବେ ହାତୀଟିକୁ ବର୍ତ୍ତମାନ ଅଭୟାରଣ୍ୟ ଭିତରେ ଛଡ଼ାଯିବ ନାହିଁ। ବନ ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ ହାତୀକୁ ବର୍ତ୍ତମାନ ସେମାନେ ତାର ଅବଜରଭେସନରେ ରଖିବେ, ହାତୀର ଆଚରଣକୁ ସେମାନେ ଲକ୍ଷ୍ୟ କରିବେ, ତାକୁ ଏକ ସ୍ୱତନ୍ତ୍ର ଖୁଆଡ଼ ଭିତରେ ହାତୀକୁ ରଖାଯାଇଛି, ଗୋଟିକିଆ ଭାବେ ରଖାଯାଇଛି, ଏବଂ ତା ପାଇଁ ଜଣେ ସେଠାରେ ଡକ୍ଟର ଆଉ ଦୁଇ ଜଣ ମାହୁନ୍ତ ମଧ୍ୟ ରହିଛନ୍ତି ସେ ହାତୀକି ତାର ଚିକିତ୍ସା ପାଇଁ ଏବଂ ତାର ଭଲମନ୍ଦ ବୁଝିବା ପାଇଁ। ତେବେ ଯାହା ସୂଚନା ରହିଛି କି ମିନିମମ୍ ହାତୀକି ସେଠାରେ 7-8 ଦିନ ରହିବା ପରେ ତାର ଆଚରଣର ଯେତେବେଳେ ଏକ ନର୍ମାଲ ସିଚୁଏସନକୁ ସେ ଆସିବ, ଏକ ସାଧାରଣ ସିଚୁଏସନକୁ ଆସିବା ପରେ ସେ ତାକୁ ଅଭୟାରଣ୍ୟରେ ଛାଡ଼ିବେ, ଯାହା ସୂଚନା ଦେଇଛନ୍ତି ଆମକୁ ବନ ଅଧିକାରୀ। ତାର ଅବସ୍ଥା ଅସ୍ଥିର ଥିବା କଥା କୁହାଯାଉଛି, କାରଣ ଟ୍ରାଙ୍କୁଲାଇଜ୍ ଦେଲା ପରେ ତାର ହୋସ୍ ଏପର୍ଯ୍ୟନ୍ତ ଆସିନାହିଁ କି ସମ୍ପୂର୍ଣ୍ଣ ଭାବରେ, ବା ଅଧିକ ମାତ୍ରାରେ ନିଶ୍ଚେତକ ଦିଆଯାଇଥିବା ଏହି ଆଶଙ୍କା କରାଯାଉଛି କି? ଦେଖନ୍ତୁ, ହାତୀଟିକି ନିଶ୍ଚିତ ରୂପେ ତ ଦିଆଯାଇଛି, ନିଶ୍ଚେତକ ଦିଆଯାଇଛି, ତାକୁ ଆନେସ୍ଥେସିଆ ଦିଆଯାଇଥିଲା, ତ ହାତୀଟି ବର୍ତ୍ତମାନ ସେଇଥିପାଇଁ ହାତୀଟି ବର୍ତ୍ତମାନ ତାର ସାଧାରଣ ପରିସ୍ଥିତିକୁ ଫେରିପାରି ନାହିଁ। ହାତୀଟି ଏକ ଢୁଳେଇବା ବା ଘୁମେଇବା ଅବସ୍ଥାରେ ରହୁଛି, ଛିଡ଼ା ହିଁ ରହୁଛି ହାତୀଟି। ହାତୀଟି ତାର ଯୋଉ ତାର ନ୍ୟାଚୁରାଲ କ୍ରିୟାକୁ ବର୍ତ୍ତମାନ ସେ ଫେରିନି ହାତୀଟି, ସେଥିପାଇଁ ସେମାନେ ତାକୁ ଅବଜରଭେସନ ରଖିଛନ୍ତି, ତାର ସେ ଟ୍ରିଟମେଣ୍ଟ ରହିଛି। ହାତୀଟି କିଭଳି ରୂପେ କେତେ ଶୀଘ୍ର ସେ ତାର ପୂର୍ବ ସ୍ଥିତିକୁ ଫେରିବ ତାକୁ ସେମାନେ ପରିଲକ୍ଷିତ କରୁଛନ୍ତି, ଏବଂ ଏହା ପରେ ହାତୀର ଗତିବିଧି ବା ଆଚରଣକୁ ଲକ୍ଷ୍ୟ କରି ତାକୁ ଜଙ୍ଗଲରେ ଯାହା ଛାଡ଼ିବେ ବୋଲି ଯାହା ସୂଚନା ଦେଇଛନ୍ତି। ଆଚ୍ଛା, ଅନ୍ୟ ହାତୀମାନଙ୍କ ସହିତ ରହିଲେ ତା ସ୍ୱଭାବରେ ପରିବର୍ତ୍ତନ ଆସିବା ସମ୍ଭାବନା ମଧ୍ୟ ରହୁଛି କି? ଦେଖନ୍ତୁ, ଆଉ ଗୋଟିଏ ହାତୀ ଏକା ଭଳି ପରିସ୍ଥିତି ସୃଷ୍ଟି କରିଥିଲା ପରଜଙ୍ଗରେ, ତାକୁ ମଧ୍ୟ ସେଇଭଳି ଆଣି ଅନୁଗୁଳ ବନଖଣ୍ଡ ବିଭାଗ ଆଣି ସେଠି ଛାଡ଼ିଥିଲା ଢେଙ୍କାନାଳ କପିଳାସରେ, ଏବଂ ତାକୁ ମଧ୍ୟ ସେଇଭଳି 15-20 ଦିନ ରଖାଯାଇଥିଲା ଅବଜରଭେସନ, ତାପରେ ତାକୁ ଅଭୟାରଣ୍ୟରେ ଛଡ଼ା ଯାଇଛି। ତେବେ ଏଇ ଯେଉଁ ହାତୀଟି ଆସିଛି, ଆକୁ ଯେଉଁ ହାତୀ ଗୁଡ଼ିକ ଯେଉଁ ରହିଛନ୍ତି ସେଠାରେ ଯେଉଁ 6-6 ହାତୀ ରହିଛନ୍ତି ଏବଂ ଗୋଟିଏ ହାତୀ ଅଭୟାରଣ୍ୟରେ ରହିଛି, 7 ହାତୀ, ଏହାକୁ ମିଶି 8 ହାତୀ ହେଉଛି। ତେବେ ଏଇ ହାତୀଟିକୁ ଏମାନଙ୍କ ସହିତ ଏତେ ଶୀଘ୍ର ସେମାନେ ମିଶେଇବେ ନାହିଁ, ଯେହେତୁ ଏ ହାତୀଟି ଅନ୍ୟ ଜାଗାରୁ ଆସିଛି, ଏଣୁକରି ଇଏ ଆଙ୍କ ସହିତ ଆଙ୍କ ପରିବେଶ ସହିତ ଖାପ ଖୁଆଇକିରି ଯେତେବେଳେ ଇଏ ଆସିବ, ଯିଏ ଆଙ୍କୁ ଲାଗିବ ଯେ ହାତୀଟି ଏମାନଙ୍କ ସହିତ ଠିକ୍ରେ ବ୍ୟବହାର କରିବ, ତେବେ ସେମାନେ ଏହା ସହିତ ମିଶେଇବେ, ନଚେତ୍ ହାତୀଟିକୁ ନେଇ ସେମାନେ ଜଙ୍ଗଲ ଭିତରେ ଯୋଉ ରହିଛ କପିଳାସ ଯୋଉ ଗଞ୍ଜ ଅଭୟାରଣ୍ୟ ରହିଛି ତା ଭିତରେ ଏଇଭଳିଆ। ଅମ୍ବିକା, ଅମ୍ବିକା, ଏକରେ ଏ ହାତୀଟି ଉଗ୍ର ଅଛି ସ୍ୱଭାବରେ, କାରଣ ଦୁଇ ଜଣଙ୍କୁ ମାରିଛି, ଜଙ୍ଗଲ ଛାଡ଼ି ଆସି ସହର ଭିତରେ ବୁଲିଛି, ତାକୁ ଘଉଡ଼ା ଯାଇଛି, ତାକୁ ନିଶ୍ଚେତକ ଦିଆଯାଇଛି,
ଏସବୁ ପରେ ଯେତେବେଳେ ସେ ଆଉ ଗୋଟିଏ ଅଜଣା ଜାଗାରେ ଆଉ ଗୋଟିଏ ଅଜଣା ହାତୀ ପଲ ସହିତ ରହିବ, ଏହା ସ୍ୱଭାବ ଅଧିକ ହିଂସ୍ର ହେବ ବା ସଂଘର୍ଷ ହୋଇପାରେ ଅନ୍ୟ ହାତୀଙ୍କ ସହିତ, ଏ ଆଶଙ୍କା ବି ଉପୁଜିବ କି ନାହିଁ? ନିଶ୍ଚିତ ରୂପେ ଏହାକୁ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଏହାକୁ ଆଶଙ୍କା କରି ହାତୀଟିକୁ ସେମାନେ ଅବଜରଭେସନରେ ରଖିଛନ୍ତି। ହାତୀର କିଭଳି ରୂପେ ସେ ତାର ବ୍ୟବହାର ପରିବର୍ତ୍ତନ ଆସୁଛି ବା ନ ଆସୁଛି ତାକୁ ସେମାନେ ଲକ୍ଷ୍ୟ ରଖୁଛନ୍ତି। ଯଦି ହାତୀଟିର ବ୍ୟବହାର ପରିବର୍ତ୍ତନ ଆସିଲା, ତୀବ୍ର ରୂପ ରହିଲା ବା ସେ ଯେଉଁଭଳି ହିଂସ୍ର ଆଚରଣ କରୁଥିଲା ଜଗତପୁର ଅଞ୍ଚଳରେ, ଯଦି ସେଇ ଆଟିଚ୍ୟୁଡ଼ରେ ହାତୀ ରହିଲା ତେବେ ନିଶ୍ଚିତ ରୂପେ ସେ ତାକୁ ଆହୁରି କିଛି ଦିନ ବି ଏକୁଟିଆ ରଖିପାରନ୍ତି। କାହିଁକି ନା ହାତୀଟିକୁ ଯଦି ସେମାନେ ଜଙ୍ଗଲରେ ଛାଡ଼ୁଛନ୍ତି, ଯେଉଁ ଅନ୍ୟ ହାତୀ ଦୁଇଟି ରହିଛନ୍ତି ତାଙ୍କ ସହିତ ଏହାର ସଂଘର୍ଷ ଘଟିବାର ସମ୍ଭାବନା ରହିଛି। ଏବଂ ଏ ହାତୀଟିକୁ ମଧ୍ୟ ଯେଉଁ ହାତୀ ମାନେ ପୋଷା ହାତୀ ଗୁଡ଼ିକ ଯେଉଁ ରହିଛନ୍ତି ଛୋଟ ହାତୀ ଗୁଡ଼ିକ ତାଙ୍କ ସହିତ ମଧ୍ୟ ଆକୁ ମିଶେଇ ଦେବେ ନାହିଁ, ଯେହେତୁ ଏ ହାତୀ ମଧ୍ୟ ସେମାନଙ୍କ ଉପରେ ଆକ୍ରମଣ କରିପାରେ। ସେଥିପାଇଁ ଏ ହାତୀଟିକୁ ସେମାନେ ସ୍ୱତନ୍ତ୍ର ରୂପେ ଏକ ଅବଜରଭେସନ ଟିମ୍ ରହିଛି, ହାତୀଟିର ଗତିବିଧିକୁ ଲକ୍ଷ୍ୟ କରୁଛି, ହାତୀର ଆଚରଣକୁ ଲକ୍ଷ୍ୟ କରୁଛି। ହାତୀର ଆଚରଣରେ ଯଦି ପରିବର୍ତ୍ତନ ହୁଏ, ତାର ପରିବର୍ତ୍ତନକୁ ଲକ୍ଷ୍ୟ କରି ସେମାନେ ଏହି ହାତୀ ସହିତ ରଖିବେ କି ଜଙ୍ଗଲରେ ଛାଡ଼ିବେ, ତାହା ଆଉ 8 ଦିନ ଭିତରେ ଜଣାପଡ଼ିବ ବୋଲି ଯାହା ସୂଚନା ଦେଇଛନ୍ତି ବନ ବିଭାଗ ଅଧିକାରୀ। ଅମିକା, ଆଜି ଯେତେବେଳେ ଏକ ବଡ଼ ହାଇୱା ଯୋଗେ ହାତୀଟିକୁ ନିଆଯାଇଛି, ତାକୁ ଯେତେବେଳେ ସାଧାରଣ ସ୍ଥାନରେ ଛଡ଼ାଯାଇଛି, କ୍ରେନ୍ ସାହାଯ୍ୟରେ ତାକୁ ହାତୀକୁ ଓହ୍ଲା ଯାଇଥିବ, ଏସବୁ ବ୍ୟବସ୍ଥାଟି କେମିତି ଥିଲା ଏ ଚିତ୍ର ଗୁଡ଼ିକ? ଦେଖନ୍ତୁ, ହାଇୱେରେ ତ ହାତୀଟିକୁ ଯେତେବେଳେ ଆଣିଥିଲେ ଢେଙ୍କାନାଳ ଆମର କଲେଜ ବାଇପାସ ଆନନ୍ଦନଗର ଅଞ୍ଚଳରେ ହାତୀଟି ପାଖାପାଖି 1 ଘଣ୍ଟା ରହିଥିଲା ସେମିତି ହାଇୱେରେ, କାହିଁକି ନା 11 KV ତାର ବହୁତ ତଳେ ଯାଇଥିଲା, କାଳେ ତାର ସଂସ୍ପର୍ଶରେ ଆସିଲେ ହାତୀ ଆସିଲେ କିଛି ଦୁର୍ଘଟଣା ଘଟିବ, ସେଥିପାଇଁ ସ୍ୱତନ୍ତ୍ର ରୂପେ TDPSL ସଂସ୍ଥାକୁ ଖବର କରାଯାଇଥିଲା ଏବଂ ସେମାନେ ଲାଇନ କାଟିବା ପରେ ହାତୀ ପାସ୍ କରିଥିଲା ଏବଂ କପିଳାସରେ ପହଞ୍ଚିଥିଲା। ତାପରେ ହାତୀର ଯେହେତୁ ତାକୁ ନିଷେଧ ଦିଆଯାଇଥିଲା, ହାତୀଟି ଏକ ପ୍ରକାର ନିସ୍ତେଜ ଅବସ୍ଥାରେ ଥିଲା, ମାନେ ତାର ମୁଭମେଣ୍ଟ ନଥିଲା। ହାତୀକୁ କ୍ରେନ୍ ସାହାଯ୍ୟରେ ସେଠି କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରରେ ତା ପେଟ ଆଉ ଅଣ୍ଟା ଭିତରେ ବେଲ୍ଟ ଲଗାଇକି ସେମାନେ କ୍ରେନ୍ ହାତୀକୁ ଉଠେଇ ଆଣିକି ସେ ସ୍କ୍ୱାଡ୍ରେ ତାକୁ ଛାଡ଼ିଥିଲେ। ଛାଡ଼ିବା ପରେ ତାଙ୍କର ନିଶ୍ଚିତ ଡକ୍ଟର ଏବଂ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରରେ ଥିବା ଡାକ୍ତର ଏବଂ ଫାର୍ମାସିଷ୍ଟ ସେମାନେ ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ତାକୁ କିଛି ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା ତାର ନର୍ମାଲ ପୋଜିସନ ଆସିବା ପାଇଁ, ଏବଂ ତାକୁ ଗ୍ଲୁକୋଜ୍ ଏବଂ ଅନ୍ୟାନ୍ୟ ଯୋଉ ଇଏ ଖାଦ୍ୟ ଲିକ୍ୱିଡ୍ ଖାଦ୍ୟ ହାତୀକୁ ଦିଆଯାଉଛି, ଯାହାଫଳରେ କି ହାତୀ ଶୀଘ୍ର ସୁସ୍ଥ ହେବ। ଅମ୍ବିକା, ହାତୀଟି ଟିକିଏ ପ୍ରକୃତିସ୍ଥ ହେଲା ପରେ କିଛି ଶବ୍ଦ କରିବା, ଗର୍ଜନ କରିବା, ଅନ୍ୟ କାହାକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିବା, ଏମିତି ତାର ଶାରୀରିକ ଭାଷାରେ କିଛି ପ୍ରତିମାନ ହେଉଛି କି ନା ଶାନ୍ତ ଅଛି? ବର୍ତ୍ତମାନ ସୁଦ୍ଧା ତ ସେଭଳି କୌଣସି ହାତୀର ଲକ୍ଷଣ ଦେଖାଯାଉ ନାହିଁ, ଯେହେତୁ ହାତୀଟି ବର୍ତ୍ତମାନ ସାଧାରଣ ସ୍ଥିତିକୁ ଫେରି ନାହିଁ, ତେବେ ଅନୁମାନ କରାଯାଉଥିବାରୁ ହାତୀଟିକୁ ଗୋଟିକିଆ ଏକ ଭିତରେ ରଖାଯାଇଛି, ଯୋଉଠିକି କେବଳ ତାଙ୍କର ସେ ଏକ୍ୱାର୍ଡର ଚାରିପଟେ ମଧ୍ୟ ଟ୍ରେଞ୍ଚ ଖୋଳାଯାଇଛି, ଯାହାଫଳରେ କି ହାତୀଟି ସେ ଟ୍ରେଞ୍ଚ ଦେଇ ଅନ୍ୟ ଜାଗାକୁ ଯାଇପାରିବ ନାହିଁ। ତେଣୁକରି ହାତୀଟିକୁ ଗୋଟେ ପୁରା ଆଇସୋଲେଟେଡ୍ ଜାଗାରେ ରଖାଯାଇଛି ଏବଂ ସେଇଠି ତାର ଟ୍ରିଟମେଣ୍ଟ କରାଯାଉଛି, ତା ଆଚରଣ ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ଯଦି ହାତୀର ଆଚରଣ ବିଧିରେ କିଛି ପରିବର୍ତ୍ତନ ଆସିଲା, ନର୍ମାଲକୁ ଆସିଲା, ତେବେ ସେମାନେ ହାତୀଟିକୁ ନେଇ ଜଙ୍ଗଲରେ ଛାଡ଼ିବେ କିମ୍ବା ଏଇ ଯୋଉ ହାତୀ ପୋଷା ହାତୀ ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ରଖାଯାଇପାରେ, ଏଭଳି ଯାହା ମାଙ୍କ ସୂଚନା ଦେଉଛି। ତ ଅମିକା, ଏଇ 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 ଜାଗାରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ହାତୀ ବିହେଭିଅର ଉପରେ ଟିକେ ଅଧିକ ଧାରଣା ଥିବ, ସେମାନେ ହାତୀ ସମ୍ପର୍କରେ କିଛି ବୟାନ ଦେଇଛନ୍ତି? ଦେଖନ୍ତୁ, ଏଇ ହାତୀ ସମ୍ପର୍କରେ ସେମାନେ ଯଦି ବୟାନ ଦେଇନାହାନ୍ତି, ସେମାନେ କେବଳ ଏତିକି କହିଛନ୍ତି ଯେ ଏଇ ଯୋଉ ହାତୀଟି ଆସିଛି, ଇଏ ଯେହେତୁ ଅନ୍ୟ ଅଞ୍ଚଳରୁ ଆସିଛି, ତାର ଗତିବିଧି ଏବଂ ତାର ଆଟିଚ୍ୟୁଡ୍, ତାର ବିହେଭିଅର ଏଇ ହାତୀଙ୍କ ଅପେକ୍ଷା ଟିକେ କ୍ରୂର ରହିଛି ବା ଟିକେ ଅଧିକା ଉଗ୍ର ରହିଛି, ଯେହେତୁ ଆକୁ ନିଶ୍ଚେତ ଦିଆଯାଇଛି। ହାତୀଟି ବର୍ତ୍ତମାନ ଏକ ପ୍ରକାର ଇଏ ଅବସ୍ଥାରେ ରହିଛି, କିନ୍ତୁ ସୁପ୍ତ ଅବସ୍ଥାରେ ଅଛି, ଏ ଯେତେବେଳେ ଜାଗ୍ରତ ଅବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଆସିଯିବ, ତାର ନର୍ମାଲ ଇଏକୁ ଆସିଯିବ, ସେ ନିଶ୍ଚିତ ରୂପେ ତାର ଯୋଉ ପୂର୍ବ ଜାଗା, ଯୋଉ ଜାଗାରେ ସେ ଆଚରଣ ବିଚରଣ କରୁଥିଲା, ସେ ଜାଗାର ସ୍ମେଲକୁ ସେ ନେବ, ସେଇ ଜାଗାର ମାହୋଲକୁ ସେ ଖୋଜିବାକୁ ଚେଷ୍ଟା କରିବ। ଯଦି ସେ ସେଥିରେ ଯଦି ତାର ମାନେ ଆଟିଚ୍ୟୁଡ଼ରେ ଯଦି ପରିବର୍ତ୍ତନ ଆସିଲା, ତେବେ ନିଶ୍ଚିତ ରୂପେ ସେ ଆଉ କିଛି ଦିନ ମଧ୍ୟ ତାକୁ କୁଆଡ଼େ ରଖିବେ। ତାଙ୍କର ଯୋଉ ରହିଛି କପିଳାସର ଯୋଉ ତାଙ୍କର ଯୋଉ ରହିଛି ଜଙ୍ଗଲର ପରିବେଶକୁ ଖାପ ଖୁଆଇବା ପାଇଁ ତାକୁ ସେମାନେ ସ୍ୱତନ୍ତ୍ର ରୂପେ ମାଉଣ୍ଟ ତାକୁ ସେଇ ଅଞ୍ଚଳରେ ଧୀରେ ଧୀରେ ବୁଲେଇ ସେଇ ଅଞ୍ଚଳର ପରିବେଶ ସହିତ ତାକୁ ଖାପ ଖୁଆଇବା ପରେ ତାକୁ ନେଇ ସେମାନେ ଜଙ୍ଗଲରେ ଛାଡ଼ିବେ, ଏଭଳି ଯାହା ମାଉଣ୍ଟ ସୂଚନା ଦେଇଛି। ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।